ପ୍ରତ୍ୟେକ ସମସ୍ତଙ୍କ ମନରେ ଯେହେତୁ ଇଏ 2 ଘଣ୍ଟାରୁ 3 ଘଣ୍ଟା ସେମାନେ ଅପେକ୍ଷା କରି ରହିଥିଲେ ଏବଂ ଯେଉଁମାନେ ରହିଛନ୍ତି ଯେଉଁମାନେ ସେଠାକାର ପରମ୍ପରା ତାଙ୍କର ଯାହା ରହିଛି ଯେଉଁମାନେ ଶାଢ଼ୀ ପରିଧାନ କରି ଆସିଥିଲେ ସେମାନଙ୍କୁ ଦେଖନ୍ତୁ ସେମାନଙ୍କ ଅତି ନିକଟକୁ ଯାଇଛନ୍ତି ଏବଂ ସେମାନଙ୍କ ସହିତ ପଦେ ଦୁଇ ପଦେ ମଧ୍ୟ କଥା ହେଉଛନ୍ତି। ଇଏ ଦେଖନ୍ତୁ ସେଠାକାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଇଏ ହୃଦୟସ୍ପର୍ଶୀ ବୋଲି ଆମେ କହିପାରିବା ଏବଂ ଇଏ ହେଉଛି ଭାବବିହ୍ୱଳର ପରିସ୍ଥିତି ବୋଲି କହିପାରିବା ଏବଂ ସେଠାରେ ମଧ୍ୟ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସେଠାରେ ସ୍ୱାଗତ କରିଛନ୍ତି। ଆଜି ଯେଉଁମାନେ ଆସିଥିଲେ ବହୁତ ଦୂରଦୂରାନ୍ତରୁ ଆସିଥିଲେ ମାଟିର ଝିଅ ମାଟିକୁ ଯେତେବେଳେ ଆସିଛନ୍ତି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ପ୍ରତ୍ୟେକଟି ଛକକୁ ଓହ୍ଲାଉଛନ୍ତି ଏବଂ ପ୍ରତ୍ୟେକଟି ଛକରେ ଓହ୍ଲାଇବା ପରେ କାର୍ଯ୍ୟକ୍ରମ ତ ଥିଲା ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ପ୍ରତ୍ୟେକଟି ଛକରେ ସାଧାରଣ ଜନତାଙ୍କ ପାଖକୁ ଯାଉଛନ୍ତି, ସାଧାରଣ ଜନତାଙ୍କ ପାଖକୁ ଯାଇ ପଦୁଏ ଦୁଇ ପଦ କଥା ହେଉଛନ୍ତି ଏବଂ ସେଠାରେ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି। ଇଏ ହେଉଛି ଆମ ଓଡ଼ିଶା ପାଇଁ ଗର୍ବର କଥା, ଇଏ ହେଉଛି ଆମ ଓଡ଼ିଶାରେ କୋଟା କୋଟି ଇତିହାସ ସୃଷ୍ଟି କରିବ। ଇତ ନାଲକୋ ଛକର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ଯାହା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ନାଲକୋ ଛକରେ 2-2 ପ୍ରତିମୂର୍ତ୍ତି ରହିଥିଲା, ଗଙ୍ଗାଧର ମେହେର ରହିଥିଲା ଏବଂ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ପୁଷ୍ପ ମାଲ୍ୟାର୍ପଣ କରିବାର ଯାହା କାର୍ଯ୍ୟକ୍ରମ ରହିଥିଲା। ଇଏ ଦେଖନ୍ତୁ ଏ ଛକରେ 2 ଯାହା କାର୍ଯ୍ୟକ୍ରମ ରହିଥିଲା ତାହା ଗୋଟିଏ ପାଖାପାଖି ଶେଷ ହେବାକୁ ବସିଛି ଏବଂ ଆଉ ଗୋଟିଏ ମଧ୍ୟ କାର୍ଯ୍ୟକ୍ରମ ଏବଂ ଗୋଟିଏ ପଟେ ଗଙ୍ଗାଧର ମେହେର ଏବଂ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ସେଠାରେ ମଧ୍ୟ ଫେରି ସାଲିଆ ସାହି ହାତିଆ ଶୁଣିରେ ମଧ୍ୟ ବିର୍ସା ମୁଣ୍ଡାଙ୍କୁ ପୁଷ୍ପ ମାଲ୍ୟାର୍ପଣ କରିବାର ଯାହା କାର୍ଯ୍ୟକ୍ରମ ରହିଛି। କିନ୍ତୁ ନାଲକୋ ଛକରେ ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏଠାରେ ମଧ୍ୟ 2 ଯାହା ପ୍ରତିମୂର୍ତ୍ତି ରହିଛି ସ୍ୱାଧୀନତା ସଂଗ୍ରାମୀଙ୍କର, ଗଙ୍ଗାଧର ମେହେର ଏବଂ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ପୁଷ୍ପ ମାଲ୍ୟାର୍ପଣ କରୁଛନ୍ତି। ସାଙ୍ଗରେ ରହିଛନ୍ତି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି। ସାଙ୍ଗରେ ପ୍ରତ୍ୟେକଟି ଛକ ଛକକୁ ଯାଉଛନ୍ତି, ସ୍ୱାଧୀନତା ସଂଗ୍ରାମୀଙ୍କୁ ଆଜି ସେଠାରେ ଭେଟୁଛନ୍ତି, ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ନିକଟକୁ ଯାଉଛନ୍ତି ଏବଂ ସେଠାରେ ପୁଷ୍ପ ମାଲ୍ୟାର୍ପଣ କରୁଛନ୍ତି। ଇଏ ହେଉଛି ନାଲକୋ ଛକର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ନାଲକୋ ଛକରେ 2 ଯେହେତୁ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ରହିଛି, ପାଖାପାଖି ଇଏ କାର୍ଯ୍ୟକ୍ରମ ମଧ୍ୟ ଶେଷ ହେବାକୁ ବସିଛି ନାଲକୋ ଛକରେ ଏବଂ ସେଠାରୁ ବାହାରି ସାଲିଆ ସାହି ହାତିଆ ଶୁଣି ନିକଟକୁ ଯିବେ ଏବଂ ସେଠାରେ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ନାଲକୋ ଛକର ଚିତ୍ର ଦେଖାଉଛୁ ଯେଉଁଠାରେ କି ଗଙ୍ଗାଧର ମେହେର ଏବଂ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ପୁଷ୍ପ ମାଲ୍ୟାର୍ପଣ କରାଇଛନ୍ତି। ପ୍ରଥମେ ଯାହା କାର୍ଯ୍ୟସୂଚୀ ଯେମିତି ଥିଲା ଠିକ୍ କାର୍ଯ୍ୟସୂଚୀ ଅନୁଯାୟୀ ଏହି କାର୍ଯ୍ୟକ୍ରମ ଚାଲିଛି। ପ୍ରଥମେ ମ୍ୟୁଜିୟମ୍ ଛକରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ, ପରବର୍ତ୍ତୀ ସମୟରେ ରାଜଭବନ ଛକ ଯାଇଥିଲେ ଏବଂ ରାଜଭବନ ଛକରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋପବନ୍ଧୁ ଛକରେ ଗୋପବନ୍ଧୁ ଦାସଙ୍କୁ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ତା ଠିକ୍ ପରବର୍ତ୍ତୀ ସମୟରେ ପାୱାର ହାଉସ୍ ଛକ ଆଡ଼କୁ ଗତି କରିଥିଲା ରାଷ୍ଟ୍ରପତିଙ୍କର କାର୍ ଏବଂ ପାୱାର ହାଉସ୍ ଛକରେ ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କୁ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ତା ପରବର୍ତ୍ତୀ ସମୟରେ ନାଲକୋ ଛକ ଅଭିମୁଖେ ବାହାରିଥିଲା, ରାଷ୍ଟ୍ରପତିଙ୍କର ଗାଡ଼ି ବାହାରିଥିଲା ଏବଂ ଲଗାତାର ଆମ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଚିନ୍ମୟ, କିଛି ସାଧାରଣ ଜନତାଙ୍କର ପ୍ରତିକ୍ରିୟା ନିଅନ୍ତୁ ତ, ଯେଉଁମାନେ ଅପେକ୍ଷା କରି ରହିଥିଲେ ଏତେ ସମୟ ଧରି ରାଷ୍ଟ୍ରପତି ଆଜି ଆସି ଭେଟିଛନ୍ତି ସେମାନଙ୍କୁ।